এটা হচ্ছে পুଟଳି পিঠା, এটা হচ্ছে ରସାବଳି। এটা ଖୋଲିବାକୁ ମୋତେ ଗୋଟେ ହାତ ହେଉଛି, ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଖୋଲିଲା ପରେ ଦେଖେଇବି। ଦେଖନ୍ତୁ ଏଇଟା ଖୋଲି ଦେଇଛି, କେତେ ସୁନ୍ଦର ଦେଖାଯାଉଛି, ସ୍ୱାଦିଷ୍ଟ ବାସ୍ନା ବି ଆସୁଛି। ଦେଖନ୍ତୁ ଏଇଟା ପୁଟଳି ପିଠା, ଏଇଟା ରସାବଳି, ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ପ୍ରସିଦ୍ଧ। ଯେତେବେଳେ ଆପଣମାନେ କେନ୍ଦ୍ରାପଡ଼ା ଆସିବେ ନିଶ୍ଚୟ ଏଇଟାକୁ ଟେଷ୍ଟ କରିବେ। ବଳଦେବଜୀଙ୍କର ପ୍ରସାଦରେ ଏଇଟା ଲାଗେ। ଏଇଟା ବି କେନ୍ଦ୍ରାପଡ଼ାରୁ ହିଁ ଆସିଛି, ଗୋଟେ ଭଣଜା ଆଣି ଦେଇ ଯାଇଛନ୍ତି। ଏଇଟା ଝିଅ ପାଖକୁ କାଲି ଯିବ ତା ହଷ୍ଟେଲକୁ, ତାର ଇଚ୍ଛା ମୋ ପାଇଁ ନେଇକି ଆସିବା ପାଇଁ। ଏଇଟା ତା ପାଖକୁ ଯିବ, ଭଣଜା ଜଣେ ଆଣି ଦେଇ ଯାଇଛନ୍ତି, ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ କେଡ଼େ ସୁନ୍ଦର ଦିଶୁଛି ନା, ଯେମିତି ଦେଖାଯାଉଛି ସେମିତି ସ୍ୱାଦ ମଧ୍ୟ ସେଇଭଳିଆ, ତା ଟେଷ୍ଟ ବି ବଢ଼ିଆ। ହଉ ଏଠି ରଖୁଛି, ପୁଣି ନୂଆ ନୂଆ ଭିଡ଼ିଓ ପୁଣି ନେଇକି ଆସିବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ସବସ୍କ୍ରାଇବ୍ ତ କରିବେ, ଲାଇକ୍ ସେୟାର କମେଣ୍ଟ ସବୁ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ।